ଯାଜପୁରର ଦଶରଥପୁର ବ୍ଲକ ଥାଇକୁଡ଼ି ପଞ୍ଚାୟତରେ ବିଜେଡିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱଚ୍ଛ ଶାସନ ଜନହିତକର ଯୋଜନା ତଥା ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ କାର୍ଯ୍ୟଶୈଳୀ ଏବଂ ଲୋକପ୍ରିୟତା ଉପରେ ଭରସା ପ୍ରକଟ କରି ଥାଇକୁଡ଼ି ପଞ୍ଚାୟତର ବିଜୁ ଜନତା ଦଳର ପଞ୍ଚାୟତ ସଭାପତି ବିଜୟ ପାତ୍ରଙ୍କ ନେତୃତ୍ୱରେ ଥାଲକୁଡ଼ି ପଞ୍ଚାୟତରେ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ମିନତି ମଲ୍ଲିକ, ପୂର୍ବତନ ଯୁବ କଂଗ୍ରେସର ସାଧାରଣ ସମ୍ପାଦକ ପଙ୍କଜ ପୃଷ୍ଟିଙ୍କ ସମେତ ପଞ୍ଚାୟତର ବହୁ ମହିଳା ଏବଂ ଯୁବନେତା କଂଗ୍ରେସ ଓ ବିଜେପି ଦଳ ତ୍ୟାଗ କରି ବିଧିବଦ୍ଧ ଭାବେ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ଉପସ୍ଥିତିରେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ମନ୍ତ୍ରୀ ଶ୍ରୀମତୀ ମଲ୍ଲିକ ସେମାନଙ୍କୁ ଦଳୀୟ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ଦଳକୁ ସ୍ୱାଗତ କରିଥିଲେ। ଆଗାମୀ ଦିନରେ ଥାଲକୁଡ଼ି ପଞ୍ଚାୟତର ବିଜୁ ଜନତା ଦଳର ସଂଗଠନ ଆହୁରି ସୁଦୃଢ଼ ହେବ ବୋଲି ମତବ୍ୟକ୍ତ କରିଥିଲେ। ଏହି ମିଶ୍ରଣ ପର୍ବରେ ଥାଲକୁଡ଼ି ପଞ୍ଚାୟତର ଯୁବ ସଂଗଠକ ସତ୍ୟରଞ୍ଜନ କୁଣ୍ଡୁ, ଯୁବନେତା ଅନ୍ନଦା ପ୍ରସାଦ ପାଣ୍ଡବ, ଭରତ ମଲ୍ଲିକ, ଥାଲକୁଡ଼ି ପଞ୍ଚାୟତର ପ୍ରଭାରୀ ଦିଲ୍ଲୀପ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଧାରାକୁ ଭଲ ପାଇକି ତାଙ୍କର ଯେଉଁ ଗାଁ ଗହଳିରେ ସାଧାରଣ ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ରାସ୍ତାଘାଟ କଥା କୁହନ୍ତୁ, ପିଇବା ପାଣି କଥା କୁହନ୍ତୁ, ବିଜୁଳି ଆଲୋକ କଥା କୁହନ୍ତୁ, ସମସ୍ତ କାର୍ଯ୍ୟଧାରାକୁ ଭଲ ପାଇକି ଆଜି ଥାଲକୁଡ଼ି ପଞ୍ଚାୟତର ବହୁତ ବିଜୁ ଜନତା ଦଳରେ ମିଶିଛନ୍ତି। କଂଗ୍ରେସ ଛାଡ଼ିକି ଏବଂ ଭାରତୀୟ ଜନତା ପାର୍ଟି ଛାଡ଼ି ସେମାନେ ବିଜୁ ଜନତା ଦଳରେ ନବୀନ ବାବୁଙ୍କ ଆଦର୍ଶକୁ ଭଲ ପାଇକି ବିଜୁ ଜନତା ଦଳରେ ମିଶିଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ସମସ୍ତଙ୍କୁ ଦଳର ଦାୟିତ୍ୱ ଦେଉଛି ଏବଂ ସାଧାରଣ ଲୋକଙ୍କ ଦାୟିତ୍ୱ ମଧ୍ୟ ଦେଉଛି। ସେମାନେ ଲୋକଙ୍କ ପାଇଁ କାମ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଉଥିବା ସମସ୍ତ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଯଦି କେଉଁଠି କିଛି ତ୍ରୁଟି ରହିଥାଏ ସେ ତ୍ରୁଟିକୁ ମୋ ନଜରକୁ ଆଣିବେ ଏବଂ ତାକୁ ସମାଧାନ କରି ସାଧାରଣ ଲୋକଙ୍କର ସେବା ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ସେହିଭଳି ଭାବରେ ସମସ୍ତେ ସାହାଯ୍ୟ ସହଯୋଗ କରିବେ ବୋଲି ମୁଁ ଆଶା କରୁଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।